ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଖରାବେଳେ ଆଜି ବାଦାମ କିଛି ଭାଜିଥିଲି। ସେଥିରୁ ଫାଳ ବାଦାମ ଆଉ ଗୋଟା ବାଦାମକୁ ଅଲଗା ଅଲଗା କରି ରଖିଥିଲି। ସେଥିପାଇଁ ଚାଲନ୍ତୁ, ଫାଳ ବାଦାମରେ ବନେଇବା ଆମେ ବାଦାମର ଲଡ଼ୁ, ଚିକି ବି ଆପଣ କହିପାରିବେ। ପ୍ରଥମେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ଅଳ୍ପ ଟିକେ ଘିଅ ହେଉ କିମ୍ବା ରିଫାଇନ୍ ତେଲ ପକାଇଦେବା। ତାପରେ ଗୁଡ଼କୁ ପକାଇ ତାକୁ ଘାଣ୍ଟିବା। ଦେଖିବେ ଯେମିତି ଗୁଡ଼ ସବୁ ମେଲ୍ଟ ହେଇଯିବ। ତାକୁ କେମିତି ପାଣିରେ ପକାଇ ଚେକ୍ କରିବା ଗୁଡ଼ ଠିକ୍ସେ ପାଗ ହେଇଛି କି ନାହିଁ। ତାପରେ ଫାଳ ବାଦାମକୁ ପକାଇଦେବା, ଘାଣ୍ଟି ଚାଲିବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଘାଣ୍ଟିବେ। ଗୁଡ଼ ମେଲ୍ଟ ହେଇଗଲା, ବାଦାମ ପକାଇଦେଲେ, ବନ୍ଦ କରିଦେବେ। ଏଇଟାକୁ ଲଡ଼ୁଟାକୁ ଗରମ ଗରମ କରିବାର ଅଛି। ମୋର ପ୍ରୋବ୍ଲେମ୍ ହେଲା କି ଥଣ୍ଡା ହେଇଗଲା ମୋର ଲଡ଼ୁ, କିଛି ଆଉ ହେଲାନି। ସେଥିପାଇଁ ମୁଁ ଆଉଥରେ ଗରମ କଲି ଆଉ ପୁଣି ଗୋଟେ ପ୍ଲେଟ୍କୁ ଢାଳିକି ଟିକେ ଥଣ୍ଡା କଲି, ତାପରେ ଲଡ଼ୁ କଲି। ଗୋଟେ ପ୍ଲେଟ୍ରେ ତେଲ ଲଗାଇଦେବେ, ତାପରେ ଢାଳିବେ। ଆଉ ତାପରେ ମୁଁ ଗୋଟେ ଥାଳିଆ ସାହାଯ୍ୟରେ ଏମିତି ଟିକେ ଫେଲେଇ ଦେଇଥିଲି ପ୍ଲେଟ୍ ସାରା, ତାକି ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଲଡ଼ୁ କରିବା ଷ୍ଟାର୍ଟ କରିଥିଲି। ଯଦି ଆପଣଙ୍କର ମିକ୍ସଚର୍ଟା, ଗୁଡ଼ ଆଉ ବାଦାମର ମିକ୍ସଚର୍ଟା ଥଣ୍ଡା ହେଇଯାଏ, ତାହେଲେ ପୁଣି ଆପଣ ଗରମ କରିପାରିବେ। ପୁଣି ଢାଳିଦେବେ ତାକୁ ଥାଳିକୁ। ଥାଳିକୁ ଢାଳିକି ଆପଣ ଚିକି ବି ବନେଇ ପାରିବେ ବେଲଣା ବାଡ଼ିରେ ବାଡ଼େଇରେ ବେଲିକି। ହେଲେ ମୁଁ ଗରମ ଥିଲା ବହୁତ, ତାକୁ ଜଲ୍ଦି ଜଲ୍ଦି ଖାଲି ଲଡ଼ୁ ହିଁ ବନେଇଛି। ଦେଖନ୍ତୁ ଭିଡ଼ିଓ, ଆମର ରେଡ଼ି ହେଇଗଲା ଲଡ଼ୁ। ଇଏ ଟେଷ୍ଟି ଟେଷ୍ଟି ଆଉ ବହୁତ ୟମି ଲାଗୁଥିଲା। ଆଉ ସବୁଠୁ ଭଲ କଥା ହେଲା କି ପରଫେକ୍ଟଲି ଦାନ୍ତରେ ହେଉଥିଲା, ତାକି ବୁଢ଼ା ଲୋକମାନେ ବି ସହଜରେ ଚୋବେଇ ପାରିବେ, କୌଣସି ଅସୁବିଧା ହେବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଚାହିଁଲେ ପ୍ଲେଟ୍ରେ ଫେଲେଇକି ତାକୁ ଚିକି ବି ବନେଇ ପାରିବେ। ମୋତେ ଏମିତିରେ ବି ଚିକି ବହୁତ ଭଲ ଲାଗେ, ତେଣୁ ବାଦାମ ଲଡ଼ୁଟା ବି ମୋତେ ଭଲ ଲାଗିଲା। ମଜା ଆସିଗଲା ଖାଇକି। ରହିଲି, ନମସ୍କାର।